ଦୃଷ୍ଟିଗତ ସମସ୍ୟାର ଲକ୍ଷଣାବଳୀ। ଯଦି ବିଦ୍ୟାଳୟରେ କୌଣସି ଛାତ୍ରଛାତ୍ରୀ ବହିକୁ ଆଖି ପାଖକୁ ଆଣି ପଢୁଛନ୍ତି କିମ୍ବା ପଢ଼ିବାରେ କଷ୍ଟ ଅନୁଭବ କରୁଛନ୍ତି, ପଢ଼ିବା ସମୟରେ ବହିର ଧାଡ଼ିରେ ଆଙ୍ଗୁଠି ଲଗାଇ ପଢୁଛନ୍ତି, ଦୂରରେ ଥିବା ଜିନିଷକୁ ଦେଖିବା ବେଳେ ନିରେଖି କରି ଦେଖୁଛନ୍ତି, କଳାପଟାକୁ ଠିକ୍ ଭାବେ ଦେଖିପାରୁନାହାନ୍ତି, ବାରମ୍ବାର ଆଖି ମଳୁଛନ୍ତି, ତେବେ ସେମାନଙ୍କର ଦୃଷ୍ଟିଶକ୍ତି ଜଡ଼ିତ ସମସ୍ୟା ଥାଇପାରେ। ସେହିପରି ଆଖିରେ ଆଲୋକ ପଡ଼ିଲେ କଷ୍ଟ ଅନୁଭବ ହେବା, ଆଖିରୁ ପାଣି ଗଡ଼ିବା, ଆଖିପତା ବାରମ୍ବାର ମିଟିମିଟି କରିବା, ଅନେକ ସମୟରେ ମୁଣ୍ଡ ବିନ୍ଧୁଛି ବୋଲି ଅଭିଯୋଗ କରିବା, କମ୍ପ୍ୟୁଟର ବ୍ୟବହାର କରିବା ବେଳେ, ଲେଖିବା କିମ୍ବା ପଢ଼ିବା ବେଳେ ଆଖି ଥକିଯିବା ମଧ୍ୟ ଦୃଷ୍ଟିଶକ୍ତି ହ୍ରାସ ହେବାର ଲକ୍ଷଣ। ଏହାଛଡ଼ା ଆଖି ଧୂସୁରିଆ ଦେଖାଯିବା, ଗୋଟିଏ ସ୍ୱଚ୍ଛ ପଟଳ ଅନ୍ୟଟି ଠାରୁ ବଡ଼ ଦେଖାଯିବା, ଟେରା ଦେଖାଯିବା, ଆଖିର ଶ୍ୱେତ ପଟଳ ହଳଦିଆ ଦେଖାଯିବା, ଆଖି ପତା ଫୁଲିଯିବା, ଆଖିରୁ ଧଳା ବା ହଳଦିଆ ଲେଞ୍ଜରା ବାହାରିବା, ଆଖି ଭିତରେ ଯନ୍ତ୍ରଣା ହେବା, ଆଖି କୁଣ୍ଡେଇ ହେବା, ଆଖି ଭିତରେ ଖୁଞ୍ଚି ଖୁଞ୍ଚି ହେବା, ଗୋଟିଏ ଜିନିଷ ଦୁଇଟା ଦେଖାଯିବା, ଆଲୋକବତୀରେ ଆଉ ଏକ ଘେରା ଦେଖାଯିବା ଏବଂ ରାତିରେ ଝାପ୍ସା ଦେଖାଯିବା ଅନ୍ୟାନ୍ୟ ଚକ୍ଷୁ ରୋଗର ଲକ୍ଷଣ ଅଟେ। ଏହି ଯୋଜନା ଅଧୀନରେ ଅନୁଷ୍ଠିତ ବିଦ୍ୟାଳୟ ଚକ୍ଷୁ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଶିକ୍ଷକଙ୍କ ପାଇଁ ମାର୍ଗଦର୍ଶିକା। ଇ ଚାର୍ଟ ଦ୍ୱାରା ଶିକ୍ଷକ ସ୍କୁଲର ଚଷମା ପିନ୍ଧୁଥିବା ବା ଚଷମା ପିନ୍ଧୁ ନଥିବା ସବୁ ଛାତ୍ରଛାତ୍ରୀଙ୍କର ଦୃଷ୍ଟି ପରୀକ୍ଷା କରିବେ। ଇ ଚାର୍ଟକୁ ଆଲୋକିତ କାନ୍ଥରେ ଚକ୍ଷୁ ସିଧାରେ ଟାଙ୍ଗିଦେବେ ଏବଂ ସେହି କାନ୍ଥରୁ 20 ଫୁଟ ବା 6 ମିଟର ଦୂରତାରେ ଏକ ଚିହ୍ନ ଦେବେ। ଛାତ୍ରଛାତ୍ରୀମାନଙ୍କୁ ଉପସ୍ଥାନ ଖାତାରୁ ରୋଲ ନମ୍ବର ଅନୁଯାୟୀ ଜଣ ଜଣ କରି ଡାକିବେ ଏବଂ ଉପସ୍ଥାନ ଖାତାରେ ଚିହ୍ନ ଦେବେ। ପିଲାଟିକୁ ଚିହ୍ନିତ ସ୍ଥାନରେ ଠିଆ ହୋଇ ଇ ଚାର୍ଟକୁ ଦେଖିବାକୁ କହିବେ। ପିଲାଟିକୁ ପ୍ରଥମେ ଡାହାଣ ହାତରେ ବା ଖାତା ସାହାଯ୍ୟରେ ଡାହାଣ ଆଖିକୁ ହାତରେ ଘୋଡ଼ାଇ ବାମ ଆଖିରେ ଇ ଚାର୍ଟକୁ ପଢ଼ିବାକୁ କହିବେ ଏବଂ ତାପରେ ବାମ ଆଖିକୁ ବାମ ହାତରେ ବା ଖାତା ସାହାଯ୍ୟରେ ଘୋଡ଼ାଇ ଡାହାଣ ଆଖିରେ ପଢ଼ିବାକୁ କହିବେ। ଯଦି ପିଲାଟି ଚଷମା ବ୍ୟବହାର କରୁଥାଏ, ତାହେଲେ ସେ ଚଷମା ପିନ୍ଧି ଇ ଚାର୍ଟ ପଢ଼ିବାକୁ କହିବେ। ପିଲାଟିକୁ ଇ ଚାର୍ଟରେ ପ୍ରତି ଇର ବାହୁଗୁଡ଼ିକ କେଉଁ ଦିଗକୁ ଖୋଲା ରହିଛି, ତାହା ପାଟିରେ କହିବାକୁ କିମ୍ବା ହାତରେ ସୂଚାଇ ଦେବାକୁ କହିବେ। ଯଦି ପିଲାଟି କୌଣସି ଗୋଟିଏ ଆଖିରେ ଇ ଚାର୍ଟର କୌଣସି ଗୋଟିଏ ଇ କିମ୍ବା ସବୁ ଇର ଦିଗ ସଠିକ୍ ଭାବରେ କହି ନପାରେ, ତାହେଲେ ତାର ଦୃଷ୍ଟିଦୋଷ ରହିଛି ବୋଲି ଜାଣିବେ। ଫର୍ମ ଏରେ ପେଜ୍ 2ର ପାର୍ଟ 1, ପିଲାଟିର ନାମ, ବୟସ ଇତ୍ୟାଦି ପୂରଣ କରିବେ ଏବଂ ପିଲାଟିକୁ ବ୍ଲକ ଚକ୍ଷୁ ପରୀକ୍ଷଣ ଶିବିରକୁ ପଠାଇବା ପାଇଁ ରେଫରାଲ ସ୍ଲିପ୍ ପୂରଣ କରିବେ। ଫର୍ମ ଏର ଏକ କପି ସ୍କୁଲରେ ରହିବ ଏବଂ ଅନ୍ୟ ଏକ କପି ବିଇଓଙ୍କ ପାଖକୁ ପଠାଇବେ। ନିର୍ଦ୍ଧାରିତ ଦିନରେ ରେଫର ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଧରି ଫର୍ମ ଏ, ସ୍କୁଲ କପି ଏବଂ ରେଫରାଲ ସ୍ଲିପ୍ ସହିତ ବ୍ଲକ ଚକ୍ଷୁ ପରୀକ୍ଷଣ ଶିବିରରେ ଉପସ୍ଥିତ ରହିବେ। ବ୍ଲକ ଚକ୍ଷୁ ପରୀକ୍ଷଣ ଶିବିରରେ ଫର୍ମ ଏର ପେଜ୍ 2ର ପାର୍ଟ 2କୁ ଚକ୍ଷୁ ସହାୟକଙ୍କ ଦ୍ୱାରା ପୂରଣ କରାଇନେବେ। ସ୍କୁଲରେ ଚଷମା ପହଞ୍ଚିଲେ ଛାତ୍ରଛାତ୍ରୀଙ୍କୁ ନାମ ଅନୁଯାୟୀ ଚଷମା ବିତରଣ କରିବେ ଏବଂ ଫର୍ମ ଏର ପେଜ୍ 2ର ପାର୍ଟ 3ରେ ପିଲାଙ୍କର ଦସ୍ତଖତ କରାଇନେବେ। ଚକ୍ଷୁ ହେଉଛି ଏକ ଅମୂଲ୍ୟ ସମ୍ପଦ। ଆଉ ଆପଣମାନେ ଛାତ୍ରଛାତ୍ରୀମାନଙ୍କର ଦୃଷ୍ଟିଶକ୍ତିରେ ଦେଖାଯାଉଥିବା ସମସ୍ୟାର ସଠିକ୍ ସମୟରେ ଯତ୍ନ ନେଲେ ଓଡ଼ିଶାର ଆଗାମୀ ଭବିଷ୍ୟତ ପିଢ଼ିଙ୍କ ପାଇଁ ଏକ ମୂଲ୍ୟବାନ ଯୋଗଦାନ ଦେଇପାରିବେ।